ଚିନ୍ତାରେ ଅନ୍ନଦାତା କନ୍ଦାଉଛି ସରକାରୀ ବିହନ, ମାଗଣା ବିହନ ଦେଇ ଠକିଦେଲେ ସରକାର। ବିଲ୍ ବଦଳରେ ବାହାରୁଛି କେଣ୍ଡା, କୋରଇରେ ନକଲି ବିହନକୁ ନେଇ ବଢ଼ିଛି ଚିନ୍ତା। ମାଗଣା ବିହନ ଦେଇ ଚାଷୀଙ୍କୁ ଠକିଲେ ସରକାର, ଏକଥା ଆମେ କହୁନୁ। ଏ ଦୃଶ୍ୟ ଦେଖନ୍ତୁ, ପ୍ରୋତ୍ସାହନ ନାଁରେ ଚାଷୀଙ୍କୁ ପ୍ରତାରଣା କଲେ ସରକାର। କୋରଇ ବ୍ଲକ ପ୍ରଶାସନ ପକ୍ଷରୁ କେତେକ ଚାଷୀଙ୍କୁ ଉନ୍ନତ ମାନର ସେଣ୍ଟେଡ୍ ବାସୁମତୀ ଧାନ ବିହନ ବିନା ମୂଲ୍ୟରେ ଯୋଗାଇ ଦେଇଥିଲେ। ମାତ୍ର 120 ଦିନରେ ଭଲ ଧାନ ଅମଳ ହେବାର ପ୍ରତିଶ୍ରୁତି ବି ଦେଇଥିଲେ, କିନ୍ତୁ ଏବେ ଦେଖନ୍ତୁ ଧାନ ଗଛର ଅବସ୍ଥା। ବିଲ୍ ଦେବା ଦୂରର କଥା, ଧାନ ରୋଇବାର ମାତ୍ର 2 ମାସରେ ଥୋଡ଼ ବାହାରିଲାଣି। ପ୍ରତି ଗଛରେ ମାତ୍ର ହାତ ଗଣତି କେତୋଟି ଧାନ ବାହାରିଛି। ଧାନ ଦେଲାବେଳେ ବ୍ଲକରେ କହିଥିଲେ ଏକର ପିଛା 25 କ୍ୱିଣ୍ଟାଲ ଧାନ ଅମଳ ହେବ, ହେଲେ ବର୍ତ୍ତମାନ ଏକର ପିଛା 1 କ୍ୱିଣ୍ଟାଲ ଫଳିବା କଷ୍ଟକର। ତେବେ ସରକାର ଆମକୁ ମିଛ କହି ଠକିଦେଲେ ବୋଲି ଅଭିଯୋଗ କରିଛନ୍ତି ଚାଷୀ। ଧାନ ତ ଆଣିଥିଲୁ, ଅଧିକା ହେବ ବୋଲି ବାସୁମତୀ ବିହନ ଆଣିଥିଲୁ, ଆଉ ସରକାର ତ ଆମକୁ ଠକିଲେ, କହିଥିଲେ 120 ଦିନ ହେବ ଅଧିକା ଅମଳ ହେବ, ଦେଖିଲା ବେଳକୁ ମାସେ ଦେଢ଼ ମାସ ଭିତରେ ଧାନ ବାହାରିକିରି ସବୁ ଫୁଲ ଉଡ଼େଇଲାଣି, ଆଉ ଇଏ ତ ଧାନ ଆମର 15-20 କିଲି ହେବନି, ଗୁଣ୍ଠରେ ଧାନ ହେବନି। 2-3 ଇଞ୍ଚ ପେଣ୍ଡାମିଗୁଡ଼ା ବାହାରିଛି, କାହିଁକି ସରକାର ମିଛ କଥା କହିକି ଭଣ୍ଡେଇଲେ? ଯେଉଁ ହିସାବରେ କହିଥିଲେ ସେମିତି ହେଲା ନାହିଁ, ବିଭିନ୍ନ ପ୍ରକାର କାର୍ଯ୍ୟ କରିକି ଆମେ ଚାଷ କରୁଛୁ। ଚଳିତ ବର୍ଷ ପ୍ରତିକୂଳ ପାଗ ସତ୍ତ୍ୱେ ଚାଷୀ ଚାଷ କାର୍ଯ୍ୟ ଆରମ୍ଭ କରିଥିଲା, ଭାବିଥିଲା ସମ୍ପୂର୍ଣ୍ଣ ନହେଲେ ବି କିଛି ଧାନ ଅମଳ ହେବ, ହେଲେ ସରକାରୀ ବିହନ ଆଣି ଠକାମିର ଶିକାର ହେଲେ ଚାଷୀ। ଚାଷୀଙ୍କୁ ବିନା ମୂଲ୍ୟରେ ଉନ୍ନତ ମାନର ଧାନ ବିହନ ଦେବାର ପ୍ରଚାର କରି ବାହା ବାହା ନେଲେ ସରକାର। ଏହି ଧାନ ଚାଷ ପାଇଁ କମ୍ ପାଣି ଓ କମ୍ ସାର ଲାଗିବ ବୋଲି କୁହାଯାଇଥିଲା, ହେଲେ ବିହନ ଚାଷ ପାଇଁ ବ୍ୟବହାର କରିଥିବା ଜହ୍ନା, ନରପଦା, ଜହ୍ନକୋଣା, ପଥରପଦା ଓ ଚିନ୍ତା ଅଞ୍ଚଳର ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ତାର କରଜ କରି ଧାନ ଚାଷ କରିଥିବା ଚାଷୀ ଟଙ୍କା କେମିତି ଭରଣା କରିବ ତାକୁ ନେଇ ଚିନ୍ତାରେ। ସେଥିପାଇଁ କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାର ତୁରନ୍ତ ଅନୁଧ୍ୟାନ କରି କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ଚାଷୀ। ସେପଟେ ଚାଷୀଙ୍କ ଅଭିଯୋଗ ଉପରେ ଅନୁଧ୍ୟାନ କରାଯାଉଛି ବୋଲି ଜିଲ୍ଲା କୃଷି ଅଧିକାରୀ କହିଛନ୍ତି। ସରକାର ଏଭଳି ବିହନ ଦେଇକି ଯଦି ଚାଷୀମାନଙ୍କୁ ହତାଶ କରିବେ, ଏ ଗୋଟେ ପ୍ରତିକୂଳ ପରିସ୍ଥିତିରେ ଚାଷ କରାହେଇଛି, ଯଦି ଆମର ଏଭଳି ଭରସା ତୁଟି ଯାଏ ସେମାନଙ୍କ ଉପରେ, ଆମେ କେମିତି ଚାଷ କରିବୁ ଆଜ୍ଞା? ସରକାର ଦୟାକରି ଆମର ଯେଉଁ କ୍ଷତି ହେଉଛି ଏ କ୍ଷତିର ତୁରନ୍ତ ଭରଣା କରାଯାଏ। ଆଦାୟ ଟିକେ କମିଯାଇପାରେ, ଯେମିତି ଆମେ ବୁଢ଼ା ତଳି ଅଦିନେ ମାନେ ବୁଢ଼ା ତଳି ରହିଦେବା ଦ୍ୱାରା ଠିକ୍ ଯାହାର ନ୍ୟୁଟ୍ରିସନ୍ ନ ପାଇଥିବ, ଟେମ୍ପରେଚର୍ ସେହି ହିସାବରେ ସେ ଆଗୁଆ ଟିକେ ବାହାରି ପଡ଼ିଥିବ। ଆମର ତା'ର ଯେଉଁ ବୟସ ହିସାବରେ ଯେତେବେଳେ ଆମେ ରହିବା କଥା ରହିପାରିନଥିଲେ ବର୍ଷା ଅଭାବରୁ, ସେଇଭଳିଆ ସିଚୁଏସନ୍ ହେଇଥାଇପାରେ, ତେଣୁ ଆମେ ଫିଲ୍ଡ ଅନୁଧ୍ୟାନ କଲେ ଆପଣଙ୍କୁ ଡିଟେଲ୍ କରିବୁ। ପ୍ରକୃତରେ ଉନ୍ନତ ମାନର ବିହନ ଯୋଗାଇବା ନାଁରେ ଚାଷୀଙ୍କୁ ଠକିଛନ୍ତି ସରକାର, ତେଣୁ ଏହି ଘଟଣାର ତଦନ୍ତ କରାଯାଇ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଦେବା ଆବଶ୍ୟକତା ହୋଇପଡ଼ିଛି। କୋରେଇରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।